ଫନି ବାତ୍ୟାକୁ ପୁରିଲା 4 ବର୍ଷ। 2019 ଆଜିର ଦିନରେ ବାତ୍ୟା ଫନି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶର ପ୍ରାୟ 24ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଥିଲା ଫନି। ରାଜ୍ୟର 14ଟି ଜିଲ୍ଲାରେ ହୋଇଥିଲା ପ୍ରଭାବିତ। ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି, ଫଳରେ ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼ ଏବଂ ଜଗତସିଂହପୁର ବେଶୀ ପ୍ରଭାବିତ ହୋଇଥିଲା। ପ୍ରାୟ 1,06,00,000 ଲୋକ ଫନିରେ ପ୍ରଭାବିତ ହୋଇଥିଲେ। ପୁରୀରେ ଲକ୍ଷରୁ ଅଧିକ ଘର ଭାଙ୍ଗି ଯାଇଥିଲା। ସବୁଜିମା ଭରା ରାଜଧାନୀକୁ ଖିନ୍ବିନ୍ କରିଦେଇଥିଲା ବାତ୍ୟା ଫନି। ଫନି ପରେ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଥିଲା। ସହରରେ ଅନେକ ଦିନ ଧରି ବିଦ୍ୟୁତ୍ ଆସିନଥିଲା। ଇଣ୍ଟରନେଟ୍ ସେବା ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଫନିରେ ବିଦ୍ୟୁତ୍ ବିଭାଗର ଅଣ୍ଟା ଭାଙ୍ଗି ଯାଇଥିଲା, ହେଲେ ସରକାର ଜିରୋ କ୍ୟାଜୁଆଲିଟି ମିଶନ ସଫଳ ହୋଇଥିଲା। ଲୋକମାନଙ୍କୁ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଥିଲା। ରାସ୍ତାରେ ପଡ଼ିଥିବା ବଡ଼ ବଡ଼ ଗଛ ସବୁ ତୁରନ୍ତ ରାସ୍ତାରୁ ହଟାଇଥିଲେ ଉଦ୍ଧାରକାରୀ ଟିମ୍। ଏହି ବାତ୍ୟାକୁ ଆଜି 4 ବର୍ଷ ପୂରିଛି, ହେଲେ ଆଜି ବି ଲୋକଙ୍କ ମନରୁ ସେହି ସ୍ମୃତି ହଜିନାହିଁ। ଚଳିତ ବର୍ଷ ପୁଣି ଏକ ବାତ୍ୟା ଭୟ ଘାରିଛି। ବାତ୍ୟା ପ୍ରବଣ ଓଡ଼ିଶାରେ ପୁଣି ମେ ମାସରେ ବାତ୍ୟା ଆଶଙ୍କା। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରଥମେ ଘୂର୍ଣ୍ଣିବଳୟ ଓ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ପୂର୍ବ ବର୍ଷଗୁଡ଼ିକରେ ଖରାଦିନିଆ ବାତ୍ୟା ଦେଖିଛନ୍ତି ଓଡ଼ିଶାବାସୀ। 2019 ମେ 3ରେ ଫନି, 2020ରେ ଅମ୍ଫାନ, 2021ରେ ବାତ୍ୟା ୟସ୍ ନିଦ ହଜାଇ ଦେଇଥିଲା ଉପକୂଳବାସୀଙ୍କର। ଆଉ ଏବେ ହଠାତ୍ ଆସନ୍ତା 6 ତାରିଖ ବେଳକୁ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଓ ପରେ ଏହାର ଲଘୁଚାପ ରୂପ ନେବା ପରେ ବାତ୍ୟା ଆଡ଼କୁ ଇଙ୍ଗିତ କରୁଛି। ସେପଟେ ବାତ୍ୟାର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମକାଳୀନ ବାତ୍ୟା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି 11ଟି ବିଭାଗ ଏବଂ ସବୁ ଜିଲ୍ଲାକୁ ତୟାର ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି SRC ସତ୍ୟବ୍ରତ ସାହୁ। ଖରାଦିନେ ଯେଉଁ ବାତ୍ୟା ଆସେ ତାହାର ଗତି ଏବଂ ଆକଳନ ଜଟିଳ ହୋଇଥାଏ। ତେବେ ପୂର୍ବ କିଛି ବର୍ଷ ହେବ ମେ ମାସରେ ବାତ୍ୟା ସୃଷ୍ଟି ହେଉଥିବାରୁ ଆମେ ମୁକାବିଲା ଲାଗି ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି SRC। ଏଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍କୁ ପ୍ରସ୍ତୁତ ରଖାଯିବା ସହିତ ପର୍ଯ୍ୟାପ୍ତ ପରିମାଣରେ NDRF ଏବଂ ODRAF ସଜାଗ ରଖାଯାଇଥିବା କହିଛନ୍ତି SRC। ଗତ 4 ବର୍ଷ ଧରି ଲଗାତାର ମେ ମାସରେ ବାତ୍ୟା ତାଣ୍ଡବ ରଚିଛି। ସବୁଠାରୁ ଭୟଙ୍କର ବାତ୍ୟା ଫନି ରହିଥିଲା, ଯାହା ଓଡ଼ିଶା ଉପକୂଳକୁ ଛାରଖାର କରିଦେଇଥିଲା। ଏହା ପରେ ଆସିଥିଲା ଅମ୍ଫାନ, ୟାସ୍ ଏବଂ ଆସାନୀ ବାତ୍ୟା, ତାହା ବି ମେ ମାସରେ ହିଁ ସ୍ଥଳଭାଗ ଛୁଇଁଥିଲା। ଆଉ ଏବେ ବାତ୍ୟାର ଖବର ଲୋକଙ୍କୁ ଅଧିକ ଭୟଭୀତ କରିଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।